ମୁଁ ଚୋରି ଆରମ୍ଭ କଲିଣି 1986 ମସିହାରେ। କାହିଁକି? ପରିସ୍ଥିତି ନେଇକିରି। ପରିସ୍ଥିତି ମାନେ କ'ଣ? ଗଣ୍ଡଗୋଳ ହେଲା ନା ଜେଲ? ନା, ଜେଲକୁ ଯାଇକିରି। ମୁଁ ଗୋଟେ ସାଧାରଣ କେସ୍ରେ ଜେଲକୁ ଯାଇଥିଲି, ଯାହାଦ୍ୱାରା ସେଠି ଗୋଟେ ବିଖ୍ୟାତ ଚୋର ମୋ ସାଙ୍ଗରେ ମିଶିକିରି ପ୍ରବୃତ୍ତି ଏସବୁ କରିଛି ଆଉ। ଆଚ୍ଛା, କହିଲି ସମସ୍ତରେ ମିଶିକିରି। ଆଚ୍ଛା, ସେ ଚୋରି ଟଙ୍କାରେ କ'ଣ କର? କିଛି ନାହିଁ, ବୁଲାବୁଲି କରୁ। ମୋ ଜୀବନଶୈଳୀ ହେଲା, ମୋ ସାଙ୍ଗସାଥିରେ ଯାଇକି ବହୁତ ଅଲ୍ ଓଭର ଇଣ୍ଡିଆରେ ମୁଁ ହୋଟେଲରେ ରହିଛି, ବଡ଼ ବଡ଼ ହୋଟେଲରେ ଯାଇକି ରହିଛି। ସେଠି ମୁଁ ଝିଅ ପୁଅଙ୍କ ଜୀବନରେ ତାଙ୍କ ସଂସ୍ପର୍ଶରେ ଆସିଛି। ଆଉ ଏବେ ମୁଁ ଆଜିକା ଦିନରେ କହୁଛି, ମୁଁ କୋଟି କୋଟି ଟଙ୍କା ରୋଜଗାର କରୁଛି ମୁଁ ଚୋରି ଧନ୍ଦାରେ, କିନ୍ତୁ କିଛି ଏପର୍ଯ୍ୟନ୍ତ ନାହିଁ। ଆଜିକା ସମାଜକୁ ମୁଁ ସୂଚାଇବାକୁ ଚାହେଁ ଯେ ମୋ ଭଳିଆ ଲାଇନ୍ରେ କେହି ଯାଆନ୍ତିନି ଆଉ। କ'ଣ ଆପଣ ଭୁଲିକିରି ଯେତିକି ମୁଁ କରିକି ଯେତିକି ମୁଁ ରୋଜଗାର କରୁଛି ସେ ପଇସା ରହିନି। ଆପଣଙ୍କ ଜୀବନର ପଶ୍ଚାତ୍ତାପ କ'ଣ? ମୁଁ ଏହା ଚୋରି କରିକି ଝିଅ ଧନ୍ଦା କରିକି ଆପଣଙ୍କ ଜୀବନର ପଶ୍ଚାତ୍ତାପ କ'ଣ? କିଛି ନାହିଁ, କିଛି ମେଧାବୀ ଛାତ୍ର ଥିଲେ, ଭଲ କଲେଜରେ ପାଠ ପଢୁଥିଲେ, ସେତେବେଳେ ଯେତେବେଳେ ଆପଣ ଗୋଟେ ଚୋର ସଙ୍ଗତରେ ପଡ଼ି ଏ କାମ ଆରମ୍ଭ କଲେ, ଚୋରି କ'ଣ କ'ଣ ଚୋରି କରନ୍ତି, କେତେ ଟଙ୍କା ପାଖାପାଖି ଚୋରି କରିଛନ୍ତି, ଏବେ ସୁଦ୍ଧା କେତେ ଟଙ୍କା ରଖିଛନ୍ତି? ପାଞ୍ଚ ପଇସା ପାଖରେ ନାହିଁ, କୋଟି କୋଟି ଟଙ୍କା ଚୋରି କରୁଛି, ପାଞ୍ଚ ପଇସା ନାହିଁ।